ମୁଁ ଦେଖିଲି ସେଇଠୁ ଦୂରରୁ ତୁମେ ବହୁତ ଚିନ୍ତାରେ ଅଛରକ ଲାଗିଲା ମୋତେ। ହଁ ରେ, ମୁଁ ଟିକେ ବହୁତ ଦୁଃଖରେ ଅଛି ଏମିତି କହିବି। ତାହେଲେ ଟିକେ ହଉ ଏଇ ଦୁଃଖ ଆଉ ସୁଖ ବିଷୟରେ। ଦୁଃଖ ସୁଖ ବିଷୟରେ କହିବି କହୁଛୁ ତ? ହଁ। ଠିକ୍ ଅଛି ତାହେଲେ କହୁଛି ଶୁଣ। ଦିନେ ମୁଁ ଦୋକାନରେ ବସିଥିଲି, ଦେଖିଲି ଆଉ ଗୋଟେ ଦୋକାନୀ ସେ ବହୁତ ଖୁସିରେ ସବୁବେଳେ ରହିଛି। ମୁଁ ଆଚ୍ଛା। ପଚାରିଲି ଭାଇ ତୁମେ ଏତେ ଖୁସିରେ କେମିତି ରହୁଛ? ସେଇଠୁ ମୋତେ ତା'ର ଷ୍ଟୋରି କହିଲା ଦିନେ ମୋତେ ସ୍ୱପ୍ନରେ ଆସି କହିଲା, ଦୁଃଖ ଯେ ତୁ ବହୁତ ଖୁସିରେ ରହୁଛୁ, ମୁଁ ତୋତେ ଦିନେ ଦୁଃଖ ଦେବି, ବହୁତ ଦୁଃଖ ଦେବି। ସେଇଠୁ ସେ ଦୋକାନୀ କହିଲା ଠିକ୍ ଅଛି, ଆଏ ସୁଖ ପରେ ତ ଦୁଃଖ ରହିଛି। ଦୁଃଖ ଦିନେ ତା ଘରକୁ ଗଲା, ନ ଜଣେଇ ନ ବୁଝେଇ ଯାଇଛି। ଇଏ ଦୋକାନରେ ରହିଛି, କ'ଣ ହେଇଛି ତା'ର 3 ପୁଅ, ତା ସ୍ତ୍ରୀ, ତା ଝିଅ, ତା ଫ୍ୟାମିଲିରେ ସମସ୍ତେ ରୁହନ୍ତି। ଏ ଦୋକାନ ବନ୍ଦ କରିକି ଗଲେ ଘରେ ଖାଇବା ପାଇଁ ଆକୁ ଆଗେ ବାଢ଼ନ୍ତି, ତାପରେ ସମସ୍ତେ ଖାଆନ୍ତି। ଇଏ ଯେତେବେଳେ ଘରକୁ ଗଲା ତା ଆଗରୁ ତା ପାଇଁ ଖାଇବାର ବନାଣ ଚାଲିଥିଲା। ତା ବଡ଼ ବୋଉ ରୋଷେଇ କରୁଛି, କୌଣସି କାମକୁ ଟିକେ ଛୁଆକୁ ଦେଖିବା ପାଇଁ ବାହାରକୁ ଚାଲିଗଲା। ସିଏ ତରକାରୀରେ ଲୁଣ ଦେଇ ଦେଇଛି। ତାପରେ ତା ମଝିଆ ବୋଉ ଆସିଲା, ଦେଖିଲା ତରକାରୀ ହେଉଛି, ସିଏ ବି ଟିକେ ଲୁଣ କାଢ଼ି ସେ ତରକାରୀରେ ଦେଇଦେଲା। ସିଏ ବି ଲଙ୍କେଇକି ଚାଲିଗଲା। ତାପରେ ତା ସାନ ପୁଅ ବୋହୂ ଆସିଲା, ସିଏ ବି ସେ ତରକାରୀରେ ଲୁଣ ଦେଇଦେଲା। ତାପରେ ସେ ଦୋକାନୀ ଯିଏ ଲୋକ ତା ସ୍ୱାମୀ ଘରକୁ ପହଞ୍ଚିଲା, ତା ପାଇଁ ଖାଇବା ପାଇଁ ତା ଶ୍ୱଶୁର ପାଇଁ ସମସ୍ତେ ଖାଇବା ପାଇଁ ରେଡ଼ି କଲେ ଆଉ ଖାଇବା ବାଢ଼ିଲେ।